एकचक्रो रथो यस्य दिव्यः कनकभूषितः समे। ବର୍ତ୍ତମାନ ଆଜି ପିଲେ ଦେଖିବା ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, ଯେଉଁଠି କିଛି ବୀଜ ନେଇଯିବି। ଏ ନେଲି ଦଶକରେ, ଏକକରେ ନେଲି ବି। ଆଉ ଗୋଟେ ସଂଖ୍ୟା ନେଲି ସି, ଦଶକରେ, ଏକକରେ ନେଲି ଡି। ବର୍ତ୍ତମାନ ମୁଁ କ'ଣ କରିବି, କେମିତି ଗଣନ କରିବି ନା, ଏଠି ସୋପାନ ଦେଖିବା ଆମେ। ପ୍ରଥମେ ବିକୁ ଡିରେ ଗୁଣିବା। ବି ଗୁଣନ ଡି ଯାହା ହେଲା ଏଠି ଲେଖିବା। ତାପରେ ଏ କୁ ଡି, ସି କୁ ବି। ଏ ଗୁଣନ ଡି ଯୁକ୍ତ ସି ଗୁଣନ ବି। ତାପର ଷ୍ଟେପ୍ରେ କ'ଣ କରିବା ନା, ଏ କୁ ସିରେ ଗୁଣିବା। ଏ ଗୁଣନ ସି ଯାହା ହେଲା ଲେଖିବା। ତ ଏଇଠି ଦେଖିବା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆସିଥିବ, ଏଠି ବି ଡି ଲେଖିଲେ ଡି ରଖିବା, ଏଠି ବି ହାସିଲ ନେଇଯିବା। ଏଠି ଗୁଣିଲା ପରେ ମନେକର ଯାହା ଆସିଲା, ଏକ୍ସ ୱାଇ ଆସିଲା, ଏଠି ୱାଇ ରଖିଦେବ, ଏଠି ଏକ୍ସ ନେଇଯିବ। ଏଇଟା ଗୁଣିଲା ପରେ ମନେକର ଓ ଆସିଲା, ଏଇଠି ଓ ଲେଖିଦେଲ। ଏବେ ଆକୁ ମିଶେଇବା। ମିଶେଇ ଦେଲେ ଆନ୍ସର୍ ଯାହା ଆସିଲା, X plus Y plus B plus. ତ ଏଇ ଧାରାକୁ ଆମେ କ'ଣ କରିବା ନା, ଆସ ଦେଖିବା, ଏଠି ଗୋଟେ ସଂଖ୍ୟା ନେଇକରି ଜାଣିବା। 38, 43। ତ ଏ ଜାଗାରେ 3 ଲେଖିଛି, ବି ଜାଗାରେ 8 ଲେଖିଛି। ଏଠି ଆଗ କ'ଣ କରିବି? ଏଠି ସି ଡି ଲେଖା ହେଇଛି, ତାହେଲେ ଏଠି ଆଗ କାହାକୁ ଗୁଣିବି ନା, ବି ଡି, ଯେମିତି ଏଠି ଗୁଣିଥିଲେ। ଏଠି 3 ଅଷ୍ଟା 24, 4 ରଖି ହାସିଲ ନେଇଗଲି 2। ତାପରେ ଗୁଣନ ଚିହ୍ନ ଭଳି 3 3 9, 4 ଅଷ୍ଟା 32। ଦ୍ୱିତୀୟ ସୋପାନରେ 9 ଯୁକ୍ତ 32 ସମାନ ହେଲା 41। 1 ରଖି ହାସିଲ ନେଲି 4। ବର୍ତ୍ତମାନ ଏଇଟାକୁ ଗୁଣିବି। 4 ତିରି 12, ଆଉ ହାସିଲ ନେବି ନାହିଁ, କାରଣ ଶେଷ ଅଙ୍କ ଆଉ ଏଡ଼ିକି ନାହିଁ। 4 କି 4, 2 1 3, 4 2 6, 1 1 1। ତ ଯେତେବେଳେ ଗୁଣନଟି କରିବା, ତାହେଲେ ତାର ସହଜ, ଆଉ ଟିକେ ସହଜ ଧାରା କ'ଣ ଆସୁଛି ନା, ଦେଖ, ସଂଖ୍ୟା ଏଇଭଳି ବିନ୍ଦୁ ଭାବରେ ମୁଁ ନେଇଗଲି। ଏଇଟା ହେଲା ପ୍ରଥମ ଷ୍ଟେପ୍, ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍, ଏଇଟା ହେଲା ତୃତୀୟ ଷ୍ଟେପ୍। ଗୁଣନ କରିସାରି ଏ ପ୍ରତି ଷ୍ଟେପ୍ର ଏକକ ଅଙ୍କକୁ ଏଠି ରଖିବା, ଏକକ ଅଙ୍କ ନେବା, ଆଉ ଯାହା ହାସିଲ ନେଇଥିବା ତାକୁ ଦ୍ୱିତୀୟ ଷ୍ଟେପ୍ର ଏକକ ଅଙ୍କରେ ଯୋଗ କରିବା। ବୁଝିହେଲା? ଆଉ ଗୋଟିଏ ଲାଷ୍ଟ ମୁଁ କରିଦେଉଛି। 39, 98। ଆଗ ଆକୁ ଗୁଣିବା। 9 ଅଷ୍ଟା ବା 8 ନଅ 72, 2 ରଖି ନେଲେ ହାସିଲ ଏଠି 7 ନିଅ ବା ଏଠି 7 ନେଇଯାଅ। 8 ତିରି 24, 9 ନଅ 81, 24 81 ହେବ 105। 105ରେ 7 ମିଶେଇ ଦିଅ, କେତେ ହେଲା? 105 7 112। 2 ରଖି ହାସିଲ ନେବ କେତେ? 11। ତାପରେ 9 ତିରି 27। ବୁଝିହେଲା? 27ରେ 11 ମିଶେଇ ଦିଅ। 27 ଆଉ ଏ 11 ମିଶିଗଲେ କେତେ ହେଇଯିବ ନା, 38। 3822। ଏଠି ଆଉ ହାସିଲ ନ ନେଲେ ମଧ୍ୟ ପିଲେ ଚଳିବ। ଏକ ଦଶ ହିସାବରେ ତୁମେ ଯଦି ନେଇଯିବ, ଆହୁରି ସହଜ ହେବ। ଧନ୍ୟବାଦ। ଆପରେ ଗୋଟିଏ ପରେ ଗୋଟିଏ ସୂତ୍ର ଛାଡ଼ିବା।